ಅಲ್ಲ ಇದ್ದ ಗಾಳಿ ತಲೋದ್ನ ಲೊಕ್ಕ ತಲೋತಿಬಾ ಇಂದ್ರಲ್ ತಂದ್ಲ ಕಿತ್ತಿ ಮಾಲ್ನುನಿ ହଁ ପରା କୋଉଠି ଗୋଟେ ଗୋଟେ ଗାଡି ପାଇ ଯାଉଛନ୍ତି ଯେ ଝିଅକୁ ବସି ଭାରି ଷ୍ଟାଇଲ ମାରୁଛନ୍ତି ଆଉ ଗାଁକୁ ପୁରା ଏନ୍ଏଚ୍ ପରି ଭାବୁଛନ୍ତି। ಅಲ್ಲೇ ଆଜିକାଲି ପିଲା ଯିଏ ଯେତେ ଟାଇଲରେ ଗାଲି ଚଲେଇବ ତାକୁ ତେତେ ଦିଏ ପତୁଛନ୍ତି ବୁଝିଲୁ। ହଁ ସତ କଥା। ଆରେ ଗଣ୍ଡୁ ମୁଁ ବି ଏମିତି ଗାଡି ଚଲେଇକି ଗାଁରେ ବୁଲେଇ ଭାବୁଛି। ಅಲ್ಲೇ ତମର କଣ ଗାଲି ଅଛି ଯେ ଟାଇଲ ମାଲିକି ବୁଲିବୁ। ହଁ ମୋ ବାପାଙ୍କର ଗୋଟେ ଲୁନା ନାଇଁ ସେଇଟାକୁ ଚଲେଇଲେ ହବନି। ಅಲ್ಲೇ ସେଇଟା ଗୋଟେ ଗାଲିରେ ଯାଏ ତାଠୁ ତ ଭଲ ତୁ ସାଇକେଲ ଚଲେଇକି ଯା। ହେ ସେମିତି କଣ କହୁଛୁ? ମୋ ବାପା କେତେ କଷ୍ଟରେ ଧାର କରଜ କରି ସେକେଣ୍ଡ ହ୍ୟାଣ୍ଡ ଲୁନାଟା କିଣିଥିଲେ। ଥାଲି ଥାଲି ତା ଠିକ ଅଛି ଯାଉନୁ ତୁ ତମ ଲୁନା ଆଣିକି ଚଲେଇବୁ ତେମିତି ଚଲଉ ତୁ ଟିକେ ଦେଖିବା। ଶୁଣୁ ଗୋଲି ମାତଲା ଘଲ ଦେଇଥିବ ବୁଲିଆ ଥିଆ।